ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବାହାରକେ ଯାଉଥିଲି, ଆଉ ବାହାରେ ଯାଇକି ଦାଦନ ଖଟୁଥିଲି। ତାପରେ ଦେଖିଲି ବାହାରୁ ଆସିଲି, ଯେତେବେଳେ ଲକଡାଉନ୍ ହେଇଗଲା, ବାହାରକେ ବାହାରୁ ଆସିକିରି ଘରେ ଯେତେବେଳେ ରହିଲି, ଘରେ ତ କିଛି ଆଉ ପନ୍ଥା ନାଇଁନ ତାର ମାନେ ଫ୍ୟାମିଲି ପୋଷବାର୍ ଲାଗି। ତ କାଣା କରିମି ବୋଲିକିରି ଭାବିଲି, ଯେତେବେଳେ ବର୍ଷା ଦିନ ଆସିଲା ଚାଷ କଲି, ଚାଷ କଲି। ଆଉ ଆମର ଆଗରୁ ବି ବାପା ଅଜା କରୁଥିଲେ, ଆଉ ଚାଷ କଲା ପରେ ଏଇଟା ଜୈବିକ ପଦ୍ଧତିରେ କଲି, ଖତ ଦେଇକିରି। ଆଉ ଭଲ ଦେଖିଲି ଯେ ବହୁତ ବଢ଼ିଆ ଫ୍ୟାସିଲିଟି ଅଛେ, ଆର୍ ଭଲ ସୁବିଧା ହେଉଛେ, ପଇସା ପତ୍ର ବି ମିଳୁଛେ। ଆଜ୍ଞା, କୁହାଯାଏ କଠିନ ପରିଶ୍ରମର ବିକଳ୍ପ ନାହିଁ, ଏଠି ତାହା ହିଁ କରି ଦେଖାଇଛନ୍ତି କଣ୍ଟାମାଳ ବ୍ଲକ ବ୍ରାହ୍ମଣୀ ଗାଁର ଚାଷୀ ଚୁମ୍ବନ ପ୍ରଧାନ। ନିଜର ପଡ଼ିଆ ପଡ଼ିଥିବା 5 ଏକର ଜମିରେ ପରିବା ଚାଷ କରି ପରିବାର ପାଇଁ ଯୋଗାଡ଼ କରିଛନ୍ତି ଖାଦ୍ୟ ଓ ଖର୍ଚ୍ଚ। ଚୁମ୍ବନ ସହିତ ତାଙ୍କର ପୁରା ପରିବାର ନିୟୋଜିତ ଅଛନ୍ତି କୃଷିରେ। କରୋନା ମହାମାରୀ ପୂର୍ବରୁ ସେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। ଲକଡାଉନ୍ ସମୟରେ ଗାଁକୁ ଫେରି ଚାଷ ପାଇଁ ବଳାଇଥିଲେ ମନ। ଜଳସେଚନ ସୁବିଧା ନଥିବା ସତ୍ତ୍ୱେ କଠିନ ପରିଶ୍ରମ କରି ସେ ନିଜର 5 ଏକର ପଡ଼ିଆ ଜମିରେ ଫଳାଇଛନ୍ତି କଲରା, କାକୁଡ଼ି, ଜହ୍ନି, ଲାଉ, ଭେଣ୍ଡି ଆଉ ଝୁଡ଼ୁଙ୍ଗ। କିଛିଦିନ ତଳେ ଏଠୁ କ୍ୱିଣ୍ଟାଲ ପରିମାଣର କେବଳ ଝୁଡ଼ୁଙ୍ଗ ଅମଳ ହେଉଥିଲା, ଏବେ ଅଧିକ ପରିମାଣର ଲାଉ ଅମଳ ହେଉଛି। ଚୁମ୍ବନ କହନ୍ତି ଏଠାରୁ 12 ପ୍ରକାରର ପନିପରିବା ଅମଳ ହୋଇ ସୋନପୁର ଯାଉଛି। ଆଜ୍ଞା, ଏଇନା କାକୁଡ଼ି, କଲରା, ଝୁଡ଼ୁଙ୍ଗ, ତାପରେ ଆମର ଭେଣ୍ଡି, ମୂଲା, ଲକି, ଏମିତିକରି 12 ପ୍ରକାର ଆଇଟମ୍ କହିଛି। ଆଜ୍ଞା, ଏଇଟା ଆମର ଏଇନା ତ ପାଖରେ କିଛି ବି ଆମର ନାଇନ, ମାର୍କେଟ ସୁବିଧା ନାଇନ, ସୋନପୁର ଯିବାକେ ପଡ଼ୁଛି। ଆଜ୍ଞା, ଡେଲି ସୋନପୁର ଯାଉଛୁ, କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଲ ବାହାରୁଛି। ଆଜ୍ଞା, ଯାହାକି ନେଇକିରି ଯାଉଛୁ, କିଛି ବେପାରୀ ବି ଆସିକି ନେସନ୍, ବେପାରୀ ଆସିଲେ ଆମକୁ ଟିକେ ସୁବିଧା ଆସି, ଆର୍ ନିଜେ ଗଲେ ବହୁତ ହଇରାଣ। ଆଜ୍ଞା, ତୋଳା ଚାଲିଛି ଝୁଡ଼ୁଙ୍ଗ, କଲରା ଆଉ ଲାଉ। ତୋଳିବାରେ ନିୟୋଜିତ ଅଛନ୍ତି ଚୁମ୍ବନ ଓ ତାଙ୍କ ପତ୍ନୀ। ଏଗୁଡ଼ିକୁ ତୋଳି ଆଣି କ୍ଷେତ ମୁଣ୍ଡରେ ତିଆରି କୁଡ଼ିଆ ନିକଟରେ ଗଦା କରାଯାଉଛି। ବେପାରୀ ଓ ଖାଉଟି ଏଠାକୁ ଆସି କିଣିନେବେ ବୋଲି ଆଶା ରଖିଛନ୍ତି ଚାଷୀ। ଲକଡାଉନ୍ ଆରମ୍ଭରୁ ବର୍ଷା ପାଣି ଭରସାରେ ଏଠାରେ ଏଭଳି ଲତାଜାତୀୟ ଚାଷ ଚାଷୀ ଜୀବିକାରେ ବେଶ ସହାୟକ ହୋଇଥିବା ଜଣେ ଗ୍ରାମବାସୀ କହିଥିବା ବେଳେ, ଚାଷୀଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଉଦ୍ୟାନ କୃଷି ନିର୍ଦ୍ଦେଶକ ଯୋଗୀନ୍ଦ୍ରନାଥ ମହାପାତ୍ର। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ବଡ଼ ବଡ଼ ଚାଷୀ ଭାଇମାନଙ୍କୁ ଆମର 40% ସବସିଡ଼ି ଏବଂ ମହିଳାମାନଙ୍କୁ 50% ସବସିଡ଼ି ବି ଆମେ ଦେଇପାରିବା ଏଥିରେ। ଆମର ଏଇ ଯେଉଁ ଚଳିତ ଆର୍ଥିକ ବର୍ଷରେ ଯେଉଁ COVID-19 ସ୍କିମ୍ରେ ଆମର ଚାଷୀ ଭାଇମାନଙ୍କୁ ଏଇ ଯେଉଁ ସିଙ୍ଗିଲ୍ ଲାଇନ୍ ଟେଲି ମାଧ୍ୟମରେ 12,550 ଟଙ୍କା ଗୋଟେ ୟୁନିଟ୍, ଯିଏ 400 ସ୍କୋୟାର୍ ମିଟର ମାନଙ୍କର ଚାଷ କରିଥିବ, 16ଟା ଆମର କଂକ୍ରିଟ୍ ପୋଲ୍ ଆଉ 65ଟା ବାମ୍ବୋ ପୋଲ୍, ଏବଂ ତା'ର ମାଧ୍ୟମରେ ଯେ ଟେଲି ମାଧ୍ୟମରେ କଲରା ଚାଷ ହେଉ କିମ୍ବା କାକୁଡ଼ି ହେଉ, ଏଇସବୁ ଲଟାଜାତୀୟ ଚାଷ ପାଇଁ ଆମର ଗୋଟେ ୟୁନିଟ୍ ପିଛା 12,550 ଟଙ୍କା ସହାୟତା ଚାଷୀଙ୍କୁ ଦିଆଯାଇଛି। ବର୍ଷାଦିନିଆ ଖୋଳମୂଳ ହେଉଛେ, ଆର୍ ଖରାଦିନିଆ ତ ଏଇନା ପାଣି କାଞ୍ଜିର କିଛି ଅସୁବିଧା ଆସେନେ। ସରକାରୀ ତରଫରୁ ଯଦି କେନ୍ କେନ୍ସି ଗୋଟେ ହେଲେ ଆର୍ ଟିକେ ସେ ଭଲ ଭାବେ ହେଲେ ତାର ଫଳମୂଳଟା ଭଲ ହେଇକିରି ହେଇପାରିତା। ହଁ, ଆର୍ ପିଲାମାନେ ଯଦି ସହଯୋଗ କରିକିରି ଯଦି ସରକାର ତରଫରୁ ଯଦି ହେଇଯାଏତା, ଆର୍ ବି ଲୋକେ ଆସିକିରି ଏଠାନେ ଫଳମୂଳ ଇଏ ସବୁ କରବା ଲାଗି, କାଙ୍କିରି କୁନ୍ଦୁରୁ ଜହ୍ନି ସବୁ ଲଗେଇ ଡୁଡ଼କା କରିକିରି ଲାଉ କରିକିରି ଆର୍ 2 ପଇସା ବି କମାନି କରତେ। ଦିନେ ଯେ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଥିଲେ, ଲକଡାଉନ୍ ହେବା ପରେ ନିଜ ଗାଁକୁ ଫେରି ଜୈବିକ ପଦ୍ଧତିରେ 5 ଏକର ଜମିରେ ବିଭିନ୍ନ ପନିପରିବା ଚାଷ କରି ରୋଜଗାରକ୍ଷମ ହେବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ତାଙ୍କୁ ଆଉ କିଛି ସୁବିଧା ସୁଯୋଗ ଯୋଗାଇ ଦିଅନ୍ତା, ତାହେଲେ ନିଶ୍ଚିତ ଭାବରେ ଭଲ 2 ପଇସା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରନ୍ତେ। ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।